ଖଣ୍ଡଗିରିରେ ଯିଏ ଆଇଟମ ଡ୍ୟାନ୍ସ ହେବ, ପୁରା ଠେଙ୍ଗା ପାହାର, ଆପଣଙ୍କ ମାଧ୍ୟମରେ କହୁଛି, 100 ଠେଙ୍ଗା କିଣା ହେଇକି ଥୁଆ ହେଇଛି। କିଏ ଉଲଗ୍ନ ହେଇ ଡ୍ୟାନ୍ସ କରେ, ଆମେ ସେଇ ବାଡି ରଖିଛୁ ଏଥର, ଝାଉଁ ବାଡି, ସେଇ ବାଡିରେ ସିଧା କରିବୁ। ଦେହରୁ ପୋଷାକ ଖୋଲିଲେ ଠେଙ୍ଗା ପାହାର। ବାବୁ ସିଂଙ୍କ ପରେ ସୁରେଶ ରାଉତଙ୍କର ଚେତାବନୀ। ଏଥର ଖଣ୍ଡଗିରିର ଅଶ୍ଳୀଳତାକୁ ଆଉ ମିଳିପାରିବ ନାହିଁ ପ୍ରଶ୍ରୟ। ଓଡ଼ିଆ କଳା ସଂସ୍କୃତି କଦର୍ପ କରୁଥିବା ଏହି ଟ୍ରେଣ୍ଡ ଦିନକୁ ଦିନ ବଢ଼ିବାରେ ଲାଗିଛି। ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟାଶୀଳ ହୋଇଛି ବରିଷ୍ଠ ରାଜନେତା ସୁରେଶ ରାଉତ ଓ ବିଜେପି ବିଧାୟକ ବାବୁ ସିଂ। ଖଣ୍ଡଗିରି ଯାତ୍ରା ଯେତିକି ଯେତିକି ପାଖେଇ ଆସୁଛି, ଅଶ୍ଳୀଳ ନୃତ୍ୟର ବିବାଦ ସେତିକି ସେତିକି ବଢ଼ୁଛି। କଳାକାର ଓ ସଂସ୍କୃତି ପ୍ରେମୀଙ୍କ ପରେ ଏବେ ବରିଷ୍ଠ ରାଜନେତା ସୁରେଶ ରାଉତରାୟ ଓ ବିଜେପି ବିଧାୟକ ବାବୁ ସିଂଙ୍କ ବୟାନକୁ ନେଇ ଭାରି ଚର୍ଚ୍ଚା। ବୁଲେଇ ବଙ୍କାଇ ନୁହେଁ, ବରଂ ସିଧା ସିଧା ରୋକଠୋକ୍ ସୁରେଶ ରାଉତରାୟ କହିଛନ୍ତି, ଖଣ୍ଡଗିରିରେ ଅଶ୍ଳୀଳ ନୃତ୍ୟ କଲେ ଉଡ଼ିବ ଝାଉଁବାଡ଼ି। ବିଧାୟକ ବାବୁ ସିଂ କହିଲେ, ବାଜିବ ଠେଙ୍ଗା ପାହାର। ନିରଞ୍ଜନଙ୍କ ଘରୁ ଚୋରି। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଶନିବାର ରାତିରେ ବଡ଼ ଧରଣର ଚୋରି ହୋଇଛି। ପଟ୍ଟନାୟକଙ୍କ ନୟାପଲ୍ଲୀ ସ୍ଥିତ ବାସଘରେ ଲୁଟେରା କଳାକନା ବୁଲାଇଛନ୍ତି। ଉପର ମହଲାରେ ରହୁଥିବା ପୁଅ ବୋହୂଙ୍କ ଘରୁ ଲକ୍ଷାଧିକ ଟଙ୍କା ସହ ସୁନାଗହଣା ସବୁ ଲୁଟି ନେଇଛନ୍ତି ଲୁଟେରା। ଲୁଟେରା କେମିତି ପାଚେରୀ ଡେଇଁ ଘରେ ପଶି ଲୁଟ୍ କଲେ ଆଉ ଲୁଟ୍ ପରେ ଝରକା ପଟେ ଚମ୍ପଟ ମାରିଥିଲେ, ସବୁକିଛି ସିସିଟିଭି ଫୁଟେଜରେ କଏଦ ହୋଇଛି। ସିସିଟିଭି ଫୁଟେଜକୁ ଆଧାର କରି ଲୁଟେରାଙ୍କୁ ଧରିବାକୁ ଛାନଭିନ ଚଳାଇଛି ନୟାପଲ୍ଲୀ ପୋଲିସ। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ବଡ଼ ଘୋଷଣା କରିଛନ୍ତି। କଟକ ସ୍ଥିତ ବିଡାନାସୀଠାରେ ପତାକା ଉତ୍ତୋଳନ କରିଛନ୍ତି। ଏଠାରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ମହିଳାମାନଙ୍କୁ ଆସନ୍ତା ମାର୍ଚ୍ଚ 8ରେ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା ମିଳିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ମହିଳାଙ୍କର ବିକାଶ ପାଇଁ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେଉଛି। ବର୍ତ୍ତମାନ ସୁଦ୍ଧା 80 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଇ ସାରିଛି। ଏଥିରୁ କେହି ବାଦ ପଡ଼ିବେ ନାହିଁ। ସର୍ଭେ ଚାଲିଛି। ଯୋଗ୍ୟ ହିତାଧିକାରୀମାନଙ୍କୁ ନିଶ୍ଚିତ ସୁଭଦ୍ରା ଟଙ୍କା ମିଳିବ। ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣରେ କହିଛନ୍ତି ଯେ ଦେଶ ପାଇଁ ଜୀବନକୁ ଉତ୍ସର୍ଗ କରିଥିବା ସଂଗ୍ରାମୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଆଜିର ଦିନରେ ମହାନ ଜନନାୟକଙ୍କୁ ମନେ ପକାଇବାର ପରମ ସୁଯୋଗ ମିଳିଛି। ଓଡ଼ିଆ ଯୁବଗୋଷ୍ଠୀଙ୍କ ପାଇଁ ଖୁସି ଖବର। ଜଲ୍ଦି ମିଳିବ ନିଯୁକ୍ତି। ଓଡ଼ିଶାରେ ଆସୁଛି ବଡ଼ କମ୍ପାନୀ। ଓଡ଼ିଶାରେ ଯେଉଁ କ୍ଷେତ୍ରରେ ନିବେଶ ପାଇଁ ସୁଯୋଗ ରହିଛି, ସେହି କ୍ଷେତ୍ର ପାଇଁ ଓଡ଼ିଶାର ଯୁବକ ଯୁବତୀଙ୍କୁ ତାଲିମ ଦିଆଯିବ।